ହ୍ୟାଲୋ, ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ ୟମୁନା, ଡେଲି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏପଟେ ମୁଁ ରେଡ଼ି ହେଇଗଲି ବାହାରିବା ପାଇଁ, ଯେହେତୁ ଆଜି ରାଧାଷ୍ଟମୀ। ଆଜି ଚାଲିଲି ମନ୍ଦିର ଯିବି। ତ ଏଠି ମୁଁ ଟିକେ ସଜବାଜ ହେଇ ପଡ଼ୁଥିଲି। ସଜବାଜ ନାହିଁ, ଏମିତି ଜଷ୍ଟ ଟିକେ କ୍ରିମ୍ ପାଉଡ଼ର ଲଗେଇଦେଲି। ଲଗେଇ ଦେଇକି ମୁଁ ବାହାରି ପଡ଼ୁଛି। ଯେହେତୁ 12ଟା ହେଇଗଲେ ମନ୍ଦିର ବନ୍ଦ ହେଇଯିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବାହାରି ପଡ଼ୁଛି ଏଠି। ତ ବାହାରି ବୁହୁରାକି ଯାହା ବି ହେଲେ ଟିକିଲି ତ ନ ଲଗେଇଲେ ଯେତେ ସଜ ହେଲେ ବି ସେତେ ଅଧୁରା ଲାଗେ। ସେଥିପାଇଁ ମୁଁ ଟିକେ ଟିକିଲି ଲଗେଇଦେଲି। ଏଠି ଲଗାଉଥିଲି ଯେ ଫାଷ୍ଟ ଲାଗିଲାନି, ତାପରେ ପୁଣି ଆଉ ଥରେ କଲି ଲଗେଇବା ପାଇଁ। ଲଗେଇ ଲଗେଇ ସାରିଲା ପରେ ଏଠି ଦେଖିପାରୁଥିବେ ମୋର ଫାଇନାଲ୍ ଲୁକ୍। ତାପରେ ଆମର ବି ଠାକୁର ପୂଜା ଏଠି ସରିଗଲାଣି। ଠାକୁର ପୂଜା ସରିଲା ପରେ ମୁଁ ଏଠି ଭୋଗ, ଦୀପ, ଫୁଲ, ନଡ଼ିଆ, କଦଳୀ ସବୁ ସଜେଇକି ରଖିଦେଇଥିଲି ମନ୍ଦିରକୁ ଯିବା ପାଇଁ। ତ ମୁଁ ନାଣ୍ଡୁ ଏଠି ବାହାରି ପଡ଼ିଲୁଣି ଯିବା ପାଇଁ ମନ୍ଦିରକୁ। ଯେହେତୁ 11:30 ହେଇଗଲାଣି, ସେଥିପାଇଁ ଲେଟ୍ ହେଇଯାଉଛି। 12ଟା ହେଇଗଲେ ମନ୍ଦିର ବନ୍ଦ ହେଲେ ବି ଆସିକି ବି କିଛି ମତଲବ ଭାବିଥିଲୁ ଆମେ ଏଠି ଆସି ପୂଜା କରିଦେବୁ, ହେଲେ ବି ମନ୍ଦିର ବନ୍ଦ ହେଇଯାଇଥିଲା। ମୋ ସାଙ୍ଗ ଆମେ ସବୁ ଆସିଗଲୁ। ମନ୍ଦିର ବନ୍ଦ ଥିଲା, ସେଥିପାଇଁ ଆମେ ଅଲଗା ମନ୍ଦିର ଚାଲିଲୁ। ତାପରେ ଏଠି ମୋ ସାଙ୍ଗ ଧୋଇ ଧୁଆ ହେଇକି ଆସିଗଲା ପରେ ମନ୍ଦିର ଭିତରୁ ଚାଲିଲୁ ଆମେ ଦୁଇ ଜଣ ପୂଜା କରିବା ପାଇଁ। ତ ନନା ହାଟି ବି ଥିଲେ। ପୂଜାପୂଜି କରି ନଡ଼ିଆ ମଡ଼ିଆ, ନଡ଼ିଆ ତ ବ୍ରାହ୍ମଣ କହିଲା କି ଯେ ଯାହା ହଉ ବାହାରେ ବାଡ଼େଇ ଦେଇକି ଆସିବ ବୋଲି। ସେଥିପାଇଁ ଆମେ ବାହାରେ ଗଲୁ, ନଡ଼ିଆ ବାଡ଼େଇ ଦେଇ ଆସିଲୁ। ଏଠି ମୁଁ ଦୀପ ଦୀପ ଯାହା ବି ଆଣିଥିଲି, ଠାକୁର ପାଖରେ ବାହାରେ ଲଗେଇଦେଲି। ଠାକୁରଙ୍କୁ ଟିକେ ବୁଲେଇ ଦେଇକି ତାପରେ ଲଗେଇଦେଲି ମୁଁ ତ। ହଁ, ଏଠି ଦେଖୁନାହାନ୍ତି କେତେ ସୁନ୍ଦର ଭାବରେ ଫଳ ସବୁ, କଇଥ, ସପୁରୀ, ପଣସ, ଯାହା ବି ଫଳ ସବୁ ସଜେଇଥିଲେ। ତାପରେ ସେଠୁ ମୁଁ ମନ୍ଦିର ପୂଜା କରି ସାରି ଆସିଲା ବେଳକୁ ଏପଟେ ଗଣେଶ ପୂଜା ଭସାଣି ପାଇଁ ଷ୍ଟାର୍ଟ କରିଦେଇଥିଲେ। ଏତେ ସୁନ୍ଦର ଭାବରେ ନାଚୁଥିଲେ ଝିଅ ପୁଅମାନେ। ଆଉ ହଁ, ସବୁ ମୂର୍ତ୍ତି ବି ଆଣିଥିଲେ ଡ୍ୟାନ୍ସ କରିବା ପାଇଁ। ତ ଆଉ ଗଣେଶ ମୂର୍ତ୍ତି ବି ବହୁତ ବଡ଼ ଆଣିଥିଲେ, ବହୁତ ମତଲବ ଟ୍ରାକ୍ଟରରେ ତ ସେମାନେ ଆଣିନଥିଲେ, ଜେସିବି ନାଇଁ, କ୍ରେନ୍ ନେଇକି ଆସିଥିଲେ। ହେଲେ ସେ କ୍ରେନ୍ ହେଲେ ଉଠଉଥିଲେ ଠାକୁର। ଦେଖିପାରୁଥିବେ ଏଠି କେତେ ବଡ଼ ମୂର୍ତ୍ତି। ହଁ, ଆଉ ଗଜରା ବି ଏତେ ସୁନ୍ଦର ହେଇଥିଲା। ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତି। ଆମକୁ ଡରେଇବା ପାଇଁ ଆସିଥିଲା, ଆମେ ତ ଦୌଡ଼ିକି ମତଲବ ପଳଉଥିଲେ। ଏତେ ସୁନ୍ଦର ଭାବରେ ସଜେଇଛନ୍ତି ସବୁ, ବହୁତ ସୁନ୍ଦର ଲାଗୁଛି। ଦେଖିଲା ବେଳକୁ ବି ଡର ଲାଗୁଥିଲା। ଏତେ ଡ୍ୟାନ୍ସ କରିବା ପାଇଁ ଆଣିଥିଲେ ସବୁ, ଏତେ ସୁନ୍ଦର ସୁନ୍ଦର। ଦେଖିପାରୁଥିବେ କେତେ ଢୋଲ, ତାବଲା ମଲେ ଯାହା ବି ଆଣିଥିଲେ ସବୁ, ଏତେ ସୁନ୍ଦର ସୁନ୍ଦର ଭାବରେ ବଜୁଛନ୍ତି, ଏତେ ଜୋର ବଜୁଛନ୍ତି, ତୁମକୁ ତ ଡର ବି ଲାଗିବ। ଆଉ ଏଠି ହଁ, ଭସାଣି ପାଇଁ ଏଠି ପୂଜା କରୁଛନ୍ତି ଗୋଟେ ଆଣ୍ଟି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୂଜା କରୁଛନ୍ତି। ହଁ, ତାଙ୍କ କେମିତି ପୂଜା କରନ୍ତି ମୁଁ ଜାଣିନି। ସିନ୍ଦୁର କେମିତି ତଳେ ମତଲବ ପାଣି କରିକି ଆଣିଥିଲେ, ହଳଦୀ ସିନ୍ଦୁର ପାଣି କରି ପକାଇ ଦେଇଥିଲେ। ଏପଟରୁ ଫୁଲ ବି ମତଲବ ଡେକୋରେସନ୍ କରିଥିଲେ ବଢ଼ିଆ କିଣା, ଫୁଲ ଉପରୁ ଛାତ ଉପରୁ ପକାଉଥିଲେ। ଏଠି କ'ଣ ମାନେ ବୁଢ଼ା ବୁଢ଼ୀ ଟାଇପ୍ରେ ଆଣିଥିଲେ, ଆଉ ଭାଲୁ ବି ଆଣିଥିଲେ, ଡ୍ୟାନ୍ସ କରୁଥିଲେ। ତାପରେ ସେ ମୂର୍ତ୍ତି ବି ସରିଗଲେ ମୁଁ ଆଉ ଗୋଟେ ବି ଦେଖେଇବି ମେଢ଼ ଆପଣମାନଙ୍କୁ। ଏତେ ସୁନ୍ଦର ଭାବରେ ସେ ମେଢ଼ ବି ଆଣିଥିଲେ। ଏଠି ଆହୁରି ଗୋଟେ ଡ୍ୟାନ୍ସ ଦେଖୁନାହାନ୍ତି, ମତଲବ କେଉଁଥିରେ ସେ ବାଉଁଶ ଟାଇପ୍ର ସେମିତି ଛିଡ଼ା ହେଇଯାଇଥିଲେ। ବାଉଁଶ ନାହିଁ, କାଠରେ ସେମିତି ତାଙ୍କର ବନେଇଥିଲେ, ସେମାନେ ଛିଡ଼ା ହେଇଥିଲେ। ତ ସେଟା ସରିଲା ପରେ ଆଉ ଗୋଟେ ଆସିଲେ ବିସର୍ଜନ କରିବା ପାଇଁ, ଭସାଣି ପାଇଁ ଠାକୁରଙ୍କୁ। ଏଇଟା ବି ଦେଖିପାରୁଥିବେ କେତେ ହାଇଟ୍ରେ ହେଲେ ଠାକୁର ରଖିଛନ୍ତି। ଆଉ ଏମାନେ ବି ଡ୍ୟାନ୍ସ କରୁଥିଲେ। ଆଉ ହଁ, ଏମାନେ ବି ଆଣିଥିଲେ ମୂର୍ତ୍ତି ସବୁ ଡ୍ୟାନ୍ସ କରିବା ପାଇଁ। ଏମାନେ ବି ଡ୍ୟାନ୍ସ କରୁଥିଲେ। ଏତେ ସୁନ୍ଦର ସୁନ୍ଦର ବାଣ ବି ଆଣିଥିଲେ, ଫୁଟଉଥିଲେ, ବହୁତ ଭଲ ହେଇଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟାକୁ। ଆଉ ଏ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଥିଲେ। ତ ବର୍ଷା ବି ଆସିଲାଣି, ତ ଜଲ୍ଦି ଜଲ୍ଦି ସେମାନେ କେତେ ସୁନ୍ଦର ଭାବରେ ସଜେଇଥିଲେ। ହେଲେ ବର୍ଷା ହେଇଗଲାଣି, ସେଥିପାଇଁ ଆମେ ବି ଦେଖିଦେଇକି ପଳେଇଲୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ରହୁଛି। ଜୟ ଜଗନ୍ନାଥ। ତ